ସମ୍ବଲପୁର ବାସୀଙ୍କୁ ସରକାରୀ ଧୋକା ପାଇଁ ଯୁଗାବାର ନାତି ବଡ଼ ଦୁର୍ନୀତି 4 ବର୍ଷ ଆଗକୁ ବିଛାଇଛେ ପାଇପ୍ ହେଲେ ଆଏସ୍ତକ ପାଇନର ନାଗନ୍ଦ ନାଇଁନ ବିନା ପାଇନ୍ତି ୱାଟର ମିଟର ଲାଗ୍ଲାନ ପାଇନ୍ ଲାଗି ଲୁକେ ଡହଲ ବିକଲ ହେଉଥିବାର ବେଲ୍କେ ଏନେ ସମ୍ବଲପୁର ମହାନଗର ନିଗମର ଚାଲାକି ଧରାପଡ଼ି ଯାଇଛେ। ସମ୍ବଲପୁରବାସୀଙ୍କୁ ସରକାରୀ ଧୋକା ପାଇନ୍ ଯୁଗାବାର ନାତି ବଡ଼ ଦୁର୍ନୀତି 4 ବର୍ଷ ଆଗକୁ ବିଛାହିଛେ ପାଇପ୍ ଆଏସ୍ତକ ପାଇନର ନାଗନ୍ ନାଇଁନ ବିନା ପାଇନ୍ତି ଲାଗ୍ଲାନ ୱାଟର ମିଟର। ସମ୍ବଲପୁର ମହାନଗର ନିଗମ ନେ ବଛର ଧରିକିନା ପିଇବା ପାଇନ୍ ଲାଗିରି ପାଇପ୍ ଲାଗିଛେ ହେଲେ ଆଏସ୍ତକ ପାଇନ୍ ବୁନ୍ଦେକର ନାଗନ୍ ନାଇଁନ ପାଇନ୍ ଲାଗି ଲୁକେ ଡହଲ ବିକଲ ହେଉଥିବାର ବେଲ୍କେ ଇନେ ମହାନଗର ନିଗମର ଚାଲାକି ଧରା ପଡ଼ିଛେ। ଜାଣିଶୁଣି ସମ୍ବଲପୁର ବାସୀଙ୍କୁ ଧୋକା ଦେଇ ଚାଲିଛେ ପ୍ରଶାସନ। ଆର ଏନ୍ତା ଦୃଶ୍ୟ ଦେଖବାକେ ମିଳିଛେ 38 ନମ୍ବର ୱାର୍ଡ ତୁମେସିଙ୍ଗା ଗାଁ। ସବୁରୁ ବଡ଼ କଥା ହେଲା ବିନା ପାଇନ୍ତି ୱାଟର ମିଟର ଲଗା ଗଲାନ ପାନ ଆବାର ପାନ ଲାଗି କେତେ ଅସୁବିଧା ଆଉ ଯାଉଛୁ ପେଟ ଟାଙ୍ଗି ନିକେ ପାନ ନେଇ ନଲକୁ ଆଣିକି ଯାଉଛୁ ଆଉ ଗାଡ଼ି ହେଲେ ଆସି ଯେ ହେଲେ ଇନ ଦଉଛେ ସେ ନ ଦଉଛେ କେନ୍ସି ନ ସୁବିଧା ନାଇଁ ହବାର ହଁ ତ ପାନ ନାଇଁ ଆବାର ମିଟର ଲଗେଇ ଦେଲେ ନା ଆଉ କାଁ କରବ ହେତି କିଛି ନାଇଁ କହିଲେ କେବେ ପାନ ଦେବା ବୋଲି ବେଲେ ବର୍ଷେ ବାଦ ଦେମୁ ବୋଇଲେ କେଜେନ ଆଜ୍ଞା ଏଟା ତ ପାନ ନାଇଁ ଆବାର ଲଗେଇ ଦେଇଛନ୍ ଖାଲି ଦେଖଉଛନ୍ ଆଉ ପାନ ନାଇଁ ଦେବାର କହିଲେ ଆବା ଯେ ବର୍ଷେ ଲାଗବା ବୋଲୁଛନ୍। ଖାଲି ଏତକି ନୁହେଁ ସେ ମହାନଗର ନିଗମର 1, 2, 39, 40 ସଙ୍ଗେ ଆର ବିଲ ବିନ ବିନ ୱାର୍ଡ ନେ ପିଇବା ପାନ ସଂଯୁକ୍ତି ବଡ଼ ଦୁର୍ନୀତି ହେଇଛେ। ପାଇପ ବିଛା ଉତରୁ ୱାଟର ମିଟର ଲଗେ କିନା ବିଲ ପାସ କରି ନେଇଥିବାର ଅଭିଯୋଗ କରିଛନ୍ ଲୁକେ। ନଲକୁଆନୁ ଠିକ ହିସାବେ ପାଇନ ନାଇଁ ଆସୁଥିବାରୁ 3-4 କିଲୋମିଟର ଜାତୀୟ ରାଜପଥ ପାର ହେଇକିନା ପାଇନ ଆନୁଛନ୍ ଲୁକେ। ଅଲଗା ଏଡ଼େ ଘଟଣା ଉପରେ PSD ଅଧିକାରୀଙ୍କ ସଙ୍ଗେ ଆଲୋଚନା କରି ତଦନ୍ତ କରାଯିବା ବୋଲି କହିଛନ୍ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ। 4 ବର୍ଷ ହେଲା ତ ଆସବାର ନାଇଁ ପାଇନ ଖାଲି ସୋଚ ପାଇପ ଆଣିକି ଲଗେଇ ଦେଇଛନ୍ ଆସବାର ନାଇଁ ପେଟ୍ରୋଲ ପମ୍ପ ଯାଉଛୁ ଆଉ କେତେ ଅସୁବିଧା ହେଇ ଚଲୁଛୁ ପାଣି ଗୋଟେ ନିତ୍ୟ ବ୍ୟବହାର ଜିନିଷ ତାକୁ ଅଭାବ ହେବା ଉଚିତ ନୁହେଁ। ଯଦି ସେମିତି ପ୍ରକାର କୌଣସି ଜାଗାରେ ପାଣି ଯାଉ ନାହିଁ ଲୋକ ତ ଚଳିବା ପାଇଁ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଥିବେ ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଏରିଆରେ ସେମିତି ହେଉଛି ସେଟା ମୋ ନଲେଜକୁ ଆସିଗଲେ ମୁଁ ତାକୁ PhD ସହିତ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ପାଣି ଲାଗି ଲୁକେ ଡହଲ ବିକଲ ହେଉଥିବାର ବେଲ୍କେ ଇନେ ମହାନଗର ନିଗମର ଅଶ୍ଳୀଳ ଧରା ପଡ଼ି ଯାଇଛେ। PhD ବିଭାଗ ପାଣି ଯୋଗାବାର ନାତି ବଡ଼ ଦୁର୍ନୀତି କରିଥିବାର ଅଭିଯୋଗ ହେଇଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।